ସେଇଟା ତା ପେଟ ପୋଷିବା ପାଇଁ କୋଉ ହୋଟେଲ କିମ୍ବା ଲଜରେ ଦେହ ବେପାର କରୁଥବ। ଆଜି ପର୍ଯ୍ୟନ୍ତ ଯାହା ସବୁ ଘଟଣା ଘଟି ଯାଇଛି ସବୁର କେନ୍ଦ୍ରବିନ୍ଦୁ ହଉଛୁ ତୁ। ଶେଷରେ ତୋରି ପାଇଁ ମୋ ସୁନାର ସଂସାରଟା ସାରଖାର ହେଇଯାଇଛି। ତୁ ତୁ ମଣିଷ ନୁହ, ତୁ ହଉଛୁ ଗୋଟାଏ ଜାନୁଆର। ସମୁଦି ପୁଣି ମତେ ଜାନୁଆର କହିଲ ମାନେ ମୁଁ ପଶୁ ଶୁଣିଲୁନି? ତୋ ଶ୍ୱଶୁର ମତେ ପୁଣି ଜାନୁଆର କହିଲେ। ହେଇଟି ହେଇଟି ସମୁଦି, ମୁଁ ଖାନଦାନୀ ଘର ପିଲା। ମୋ ବାପା ଯା ଚଉଦ ଖଣ୍ଡ ଗାଁରେ ଜମିଦାର ଥିଲେ, ବିଲେଇ ବାହାରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଥିଲେ। ଏତେ କଟା କଥା ମୁଁ ଶୋଇପାରିବିନି। କ'ଣ ହେଇଯିବେ ମୁଁ ତ କିଛି ବୁଝିପାରୁନି। ତୁମେ ଯେତେବେଳେ ତୋ ଘରକୁ ଆସିଲି ଇଏ ବୁଢ଼ାଟା ଖାଲି ତମ୍ପ ସାପ ଭଳିଆ ଫମ୍ପ ହେଉଛି। ସତରେ ଯେମିତି ମୋ ଛାଇ ପଡ଼ିଲା କାହା ନାହିଁ ଡେଉଛି। ତୋ ଭାଗ୍ୟ ଭଲ, ତୋର ଏ ଛୋଟ ପ୍ରକୃତି ପାଇଁ ଏ ପର୍ଯ୍ୟନ୍ତ ମୁଁ ତୋତେ ହାତ ଉଠେଇ ମାରିନି। ମୁଣ୍ଡରେ ବସିଲେ ଏମିତି ଜବାବ ଦିଅନ୍ତି? ହଁ ହେଇପାରିଥାଏ, ମୋ ପର ପିଲା ହେଇପାରିଥାନ୍ତି ମହାପ୍ରସାଦ ବରଦରାଜ ମୋ ପାଳିତ ବାପା। ଆଉ କିଛି କହିବ? କିନ୍ତୁ ତମ ପଳି ଅଇଠାଖିଆ କୁକୁର ନୁହନ୍ତି। ତୋର ତ ଭାରି ସାହସ ହୋଇରେ ରାଣ୍ଡିବ। ମୁଁ ଅଇଠାଖିଆ କୁକୁର ତୋ ମା ଶାଢ଼ୀଟା ମୋତେ 12 টাকা ସାରେ ପମ୍ପ କରି ତତେ ଜନ୍ମ କରି ବେଶୀ ପାଟି କରିବୁ ତ ତୋ ଭାକୁର ଖିଆ ପାଟିକି ପକାସୁର ଭଳିଆ ଚିରି ଦେବି। ତମେ ଯଦି ତମ ବାପାଙ୍କୁ ସପୋର୍ଟ କର, ଏଠି ବେଶୀ ଶୃଙ୍ଖଳା ସୃଷ୍ଟି କର, ତାହେଲେ ମାଡ ମାରି ମୁଁ ତମକୁ ଶୃଙ୍ଖଳା ଶିଖେଇ ଦେବି। ମତେ ଶୃଙ୍ଖଳା ଜ୍ଞାନ ଶିଖେଇବୁ? ମତେ ତୋର ଏତେ ସାହସ, ତୁ ମୋ ସ୍ତ୍ରୀ ଉପରକୁ ହାତ ଉଠେଇବୁ? ହାତ ଛାଟି ଦେ, ହାତ ଛାଟି ଦେବେ। ତମେ ଦେଖୁଛ ତମ ବାପା ଏ ଗୁଣ୍ଡାକୁ ଘରକୁ ଡାକି ଆମ ବାପୁ ଝିଅ ଦି ଜଣଙ୍କ ମାଡ ମରାଉଛନ୍ତି। ତମେ ଶୀଘ୍ର କିଛି ଗୋଟେ କର, ନହେଲେ ଆମ ବାପୁ ଝିଅଙ୍କ ପ୍ରତି ବିପଦ ଅଛି। ମୁଁ ୟାର ବିଚାର କରିବି, ୟାର ବିଚାର କରିବି ମୁଁ ଏବେ ଏଠି। ଏବେ ଘରୁ ବାହାର, ମେ ଘରୁ ବାହାର, ମେ ଆବେ ଘରୁ ବାହାର କହି। ବଡ଼ ଭାଇ ହିସାବରେ ଯେତିକି ଉଠେଇବା କଥା ଉଠେଇଦେଲ, ଆଉ ଥରେ ହାତ ଉଠେଇବାକୁ ଚେଷ୍ଟା କଲେ ମୁଁ ଆଦୌ ବରଦାସ୍ତ କରିପାରିବିନି। ତୁ ମଗଧ ମର୍ଦ୍ଦରାଜକୁ ବରଦାସ୍ତ କରିପାରିବୁନି? ତୁ ଜାଣିଛୁ ତୋର ପରିଚୟ କ'ଣ? ହଁ ମୁଁ ଜାଣିଛି, ମୁଁ ଏ ଘରର ପାଳିତ ପୁଅ, ମହାପ୍ରସାଦ ବରଦରାଜ ମୋ ପାଳିତ ବାପା। ଆଉ କିଛି କହିବ? ତାହେଲେ କୋଉ ଅଧିକାରରେ, କୋଉ ଅଧିକାରରେ ମୋ ଶ୍ୱଶୁର ଆଉ ମୋ ସ୍ତ୍ରୀ ଉପରକୁ ହାତ ଉଠେଇବାକୁ ଦୁଃସାହସ କଲୁ? ମାନବିକତାର ଅଧିକାରରେ। ଭାଇ ତୁ କିଏ? ମୁଁ ସିବିଆଇ ଇନ୍ସପେକ୍ଟର ରଜତ ବରଦରାଜ। ନହେଲେ ତମେ ସମସ୍ତେ ବନ୍ଧା ହେଇ ଥାନାକୁ ଯିବ। ବି କେୟାରଫୁଲ। ଶୁଣ, ତମ ଅତୀତର ଫାଇଲଟା ବି ମୁଁ ଖୋଲୁଛି। କୋଉଦିନ ଯଦି ମୋ ହାତରେ କ୍ଲିଉ ଲାଗିଗଲା, ତାହେଲେ ସମସ୍ତଙ୍କ ସାମ୍ନାରେ ଲଙ୍ଗଳା କରି ରାସ୍ତାରେ ବାଡ଼େଇ ବାଡ଼େଇ ଥାନାକୁ ନେଇକି ଯିବି। ଇଷ୍ଟର୍ନ ଅପେରା, ଇଷ୍ଟର୍ନ ଅପେରା।